Hi students, welcome to my channel. ପିଲାମାନେ, ସମସ୍ତେ କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ଦେଖ ପିଲାମାନେ, ଏବେ ଆମେ ସୁରଭିର ସୃଜନଶୀଳ ଲିଖନ ବା ତୁମର ଯେଉଁ କ୍ରିଏଟିଭ୍ ରାଇଟିଂ ରହିଛି, ତ ଆମେ ମୋ ସ୍ୱପ୍ନର ଓଡ଼ିଶା ପ୍ରସ୍ତୁତି ଓ ପ୍ରଗତି ବିଷୟରେ ଲେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କର। ଆଉ ଯେଉଁମାନେ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ନିଜ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କର। ତ ଚାଲ ପିଲାମାନେ, ଏବେ ଆମେ ଲେଖିବା। ସମୃଦ୍ଧ ଓଡ଼ିଶା ଗଢ଼ିବା ଆମେରେ, ସ୍ୱପ୍ନ ଆମ ବଡ଼ ହେଲେ, ସେହି ସ୍ୱପ୍ନ ଦିନେ ସାକାର ହୋଇବ, ପ୍ରଚେଷ୍ଟା ଯେ କରୁଥିଲେ। ଏଇଟା ପିଲାମାନେ ଷ୍ଟାର୍ଟିଂରେ ଲେଖିବ। ବିଶାଳ ଭାରତ ଭୂଖଣ୍ଡରେ ଓଡ଼ିଶା ଏକ ପ୍ରାଚୀନ ରାଜ୍ୟ। ଇତିହାସର ପୃଷ୍ଠା ଲେଉଟାଇଲେ ଜଣାଯାଏ ଯେ ସୁଦୂର ଅତୀତରେ ଆଜିର ଓଡ଼ିଶା ରାଜ୍ୟ ଓଡ୍ର, କଳିଙ୍ଗ, ଉତ୍କଳ ଆଦି ବିଭିନ୍ନ ନାମରେ ପରିଚିତ ଥିଲା। ସେହି ସମୟରେ ଉତ୍କଳର ସାମ୍ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଏହି ବିଶାଳ ପବିତ୍ର ଦେବଭୂମିରେ ଆଧିପତ୍ୟ ବିସ୍ତାର କରି ଓଡ଼ିଆ ଜାତି ଏକ ବୀର, ପରାକ୍ରମଶାଳୀ ଓ ଦୁଃସାହସୀ ଜାତି ରୂପେ ସମଗ୍ର ଭାରତବର୍ଷରେ ସୁଖ୍ୟାତି ଅର୍ଜନ କରିଥିଲା। କିନ୍ତୁ କାଳର କରାଳ ସ୍ରୋତରେ ଓଡ଼ିଆ ଜାତିର ଏହି ଗର୍ବ ଓ ଗୌରବ ଲୀନ ହେବାକୁ ଲାଗିଲା। ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ଏହାର ଚିର ସହଚର ସାଜିଛି। ଆଞ୍ଚଳିକତାବାଦ, ବିଚ୍ଛିନ୍ନତାବାଦ, ସାମ୍ପ୍ରଦାୟିକତା, ବ୍ୟଭିଚାର, ଭ୍ରଷ୍ଟାଚାର, ଦୁର୍ନୀତି, କଳୁଷିତ ରାଜନୀତି ଓ ଓଡ଼ିଶାର ପ୍ରଗତିରେ ମୁଖ୍ୟ ବାଧକ ସାଜିଛି। ସାମ୍ପ୍ରତିକ ସମସ୍ୟା ଜର୍ଜରିତ ଓଡ଼ିଶା ଗଠନ ମୋର ଲକ୍ଷ୍ୟ ନୁହେଁ। ମୋର ଲକ୍ଷ୍ୟ ଏକ ସ୍ୱତନ୍ତ୍ର, ଉନ୍ନତ, ଗୌରବାନ୍ୱିତ, ବିଶ୍ୱବିଦିତ ଓଡ଼ିଶା ଗଠନ କରିବା। ମୋ ସ୍ୱପ୍ନର ଓଡ଼ିଶାରେ ପ୍ରତ୍ୟେକ ଶିଶୁ ସମାନ ଶିକ୍ଷାର ଅଧିକାର ପାଇବେ। ଗାଁ ବା ସହର, ଧନୀ ଅବା ଗରିବ, ସମସ୍ତେ ଗୁଣାତ୍ମକ ଶିକ୍ଷା ଲାଭ କରିବାର ସୁଯୋଗ ପାଇବେ। ସ୍କୁଲ ଓ କଲେଜ ଗୁଡ଼ିକରେ ଆଧୁନିକ ଟେକ୍ନୋଲୋଜିର ବ୍ୟବହାର କରାଯାଇ ଶିକ୍ଷାଦାନ କରାଯିବ। ମୋ ସ୍ୱପ୍ନର ଓଡ଼ିଶାରେ ଯୁବଶକ୍ତି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ଆନ୍ତର୍ଜାତୀୟ ମାନଦଣ୍ଡରେ ଉତ୍କୃଷ୍ଟତା ଅର୍ଜନ କରିବେ। ମୋ ସ୍ୱପ୍ନର ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ପ୍ରଣାଳୀ ଥିବ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଚିକିତ୍ସାଳୟ, ଆଧୁନିକ ହସ୍ପିଟାଲ ଓ ଡିଜିଟାଲ ମେଡ଼ିସିନ ଉପଲବ୍ଧ ହେବ। ମାତା ଓ ଶିଶୁ ସ୍ୱାସ୍ଥ୍ୟ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ଏବଂ ସମସ୍ତଙ୍କୁ ବିନା ମୂଲ୍ୟରେ ଔଷଧ ଓ ଚିକିତ୍ସା ଉପଲବ୍ଧ ହେବ। ମୋ ସ୍ୱପ୍ନର ଓଡ଼ିଶା 2036 ମସିହା ବେଳକୁ ଏକ ଦୃଢ଼ ଅର୍ଥନୀତି ଥିବା ରାଜ୍ୟରେ ପରିଣତ ହେବ। ସ୍ୱପ୍ନର ଓଡ଼ିଶା ସମୃଦ୍ଧ ହୋଇବ ସବୁ କ୍ଷେତ୍ରେ ଆଗେ ରହି, ସ୍ୱାର୍ଥ ତେଜି ସର୍ବେ ଆଗେଇ ଆସରେ ମୋ ରାଜ୍ୟ ଭଉଣୀ ଭାଇ। ମୋ ସ୍ୱପ୍ନର ଓଡ଼ିଶାରେ ସବୁ ବର୍ଗର ଲୋକମାନେ ସମାନ ସୁବିଧା ସୁଯୋଗ ଉପଭୋଗ କରିବେ। ଏଠାରେ କୁସଂସ୍କାର ଓ ଅନ୍ଧବିଶ୍ୱାସର ଚିହ୍ନ ନଥିବ। ନାରୀମାନେ ଏଠାରେ ଶିକ୍ଷିତ ଏବଂ ସଶକ୍ତ ହୋଇ ପୁରୁଷମାନଙ୍କ ପରି ସବୁ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିଭାଇବେ। ବିଶ୍ୱ ଦରବାରରେ ମୋ ସ୍ୱପ୍ନର ଓଡ଼ିଶା ପର୍ଯ୍ୟଟନର ଗନ୍ତବ୍ୟ ହେବ। ବିଶ୍ୱ ଦରବାରରେ ମୋ ସ୍ୱପ୍ନର ଓଡ଼ିଶା ପର୍ଯ୍ୟଟନର ଗନ୍ତବ୍ୟ ହେବ। ପୁରୀ, କୋଣାର୍କ, ଚିଲିକା, ଶିମିଳିପାଳ ଓ ନନ୍ଦନକାନନ ଭଳି ପର୍ଯ୍ୟଟନସ୍ଥଳୀ ଗୁଡ଼ିକୁ ଉନ୍ନତ କରାଯିବ। ଏଥିସହିତ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ବିଶ୍ୱ ଦରବାରରେ ଉପସ୍ଥାପନ କରାଯିବ। ମୋ ସ୍ୱପ୍ନର ଓଡ଼ିଶା ଏମିତି ଏକ ରାଜ୍ୟ ହେବ, ଯେଉଁଠାରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ସମସ୍ତଙ୍କର ଅଧିକାର ରୂପେ ବ୍ୟବସ୍ଥାପିତ ହେବ। ଏହା ଏକ ସମୃଦ୍ଧ ଏବଂ ଉତ୍ତମ ରାଜ୍ୟ ରୂପେ ଉଭା ହେବ, ଯେଉଁଠି ସମସ୍ତଙ୍କର ସ୍ୱପ୍ନ ନିଶ୍ଚୟ ପୂରା ହେବ। ଏହି ଲକ୍ଷ୍ୟ ପୂରଣ ପାଇଁ ସମସ୍ତେ ସଚେତନ ହେବା ସହିତ ନିଜର ଇଚ୍ଛାଶକ୍ତି ରହିବା ଆବଶ୍ୟକ। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଏହି ସ୍ୱପ୍ନକୁ ସାକାର ରୂପରେଖ ଦେବା ପାଇଁ ଯଥାସମ୍ଭବ ଚେଷ୍ଟା ଜାରି ରଖିବା। ଓଡ଼ିଶା ଆମ ଜନ୍ମଭୂମି ସରଗଠାରୁ ବଡ଼, ତାହାରି ଟେକ ରଖିବା ଆମେ ଆସୁ ବିପଦ ଝଡ଼। ତ ପିଲାମାନେ, ଏଇଟା ତୁମର ଲେଖା ସରିଲା। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ। Thank you.